କଣ କହୁଛୁ କହୁଛୁ କୁଆଡେ ଆସିଲୁ ତୁ କୁଆଡେ ଆସିଲି କି ମୁଁ କଣ ଶୁଣିଲି ମୋ ରାମ କୁଆଡେ ରଜା ହେଉଛି ଆଉ ଅଛି ଖାଇ ଆଉ ନାହିଁ କାଲି ଠାରୁ ବା ରାମଚନ୍ଦ୍ର ରଜା ହେଇଗଲେଣି କାଲି ଠାରୁ ହେଇଗଲେଣି ଆଇ ଓ ଖଲି ପଡ଼ିଛି ଖାଇବୁ ଏ ବାଡ଼ି ଖିଆ ଏ ଅଧା ବସିଆ ଏ ଭେଣ୍ଡା ବସିଆ ଏ ରହିଜଳା ଖିଆ ଏ ଗଜା ବସିଆ ବାରିଖିଆ ତତେ ମରଣ ହଉନି ବାରିଖିଆ ମୁଁ ଖଲି ଖାଇବି ନାଇଁ ନାଇଁ ବାରିଖିଆ ମୁଁ ଖଲି ଖାଇବି ଓ କାଟୁଛି କାଟୁଛି ଆଉ କାଟିବା କଥା ହରା ଯେତେବେଳେ କହୁଛୁ ଆଉ କାଟିବନି ଆଉ କଣ ମିଠା ଲାଗିବ ए पारा खाई पारा खाई अब बाकी लखिया रे ପାରା ଖାଇ ଖିଆରେ ଦେବି ଚବାଇ ଖିଆରେ ଦେବି ଆଉ ଚଳାଇବି ଅଯୋଧ୍ୟା ଆଉ ଲଗାଇ ନିଆରେ ତୁ ଥାରେ ମୁଁ ଯାଉଛି ସବୁ ତ ସରିଗଲାଣି ଆଉ ରହିକି ବାକି ଲାଭ ତେବେ ଯାଉଛି ଏ ବାରିଖିଆ ଏ ଅଧା ବସିଆ ଏ ଭେଣ୍ଡା ବସିଆ ଏ ରହିଜଳା ଖିଆ ଏ ବାରିଖିଆ ପରାଣ୍ଡ ହବ ରେ ବାରିଖିଆ ଏ ବାରିଖିଆ ତତେ ମରଣ ହବ ଏ ବାରିଖିଆ ଏ ଅଧା ବସିଆ ଅରେ ନାତିଆ ଯିବି ଯେ ମୁଁ ଯେତେବେଳେ ଆସିଛି ଅଯୋଧ୍ୟାପୁରକୁ ମୋ ରାଣୀ ମାଆକୁ ଟିକେ ଦେଖିବିନି ଦେଖିବୁ ହଁ ଟିକେ ଦେଖିକି ପଦେ କଥା ହେଇଯିବି ତେବେ ମୁଁ ଯାଉଛି ରେ ନାତିଆ